ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓ ଜାଣିବା ଆସନ୍ତୁ କି ଆପଣଙ୍କ ଯେଉଁ 25 ତାରିଖ ସୁଦ୍ଧା ଆପଣଙ୍କର ସୁଭଦ୍ରା ଯୋଜନା ଯେଉଁ ସବୁ ଜିନିଷ ଆପଣଙ୍କୁ କୁହାଯାଇଥିଲା କରିବା ପାଇଁ, ତ ସେସବୁ ଜିନିଷ ଆପଣ ସଠିକ ଭାବେ କରୁଛନ୍ତି କି ନାହିଁ ଏବଂ ଯେଉଁମାନେ କରିନାହାନ୍ତି ତ ସେମାନେ ଟଙ୍କା ପାଇପାରିବେ କି ନାହିଁ ଏବଂ ଯେଉଁମାନେ କରିସାରିଛନ୍ତି ତ ସେମାନେ ଏଭଳି ଭାବେ ନିଜ ନିଜର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ସମୟ ଜାଣିଛନ୍ତି ସୁଭଦ୍ରା ଯୋଜନାରେ ଆପଣଙ୍କର ଦୁଇଟି କିସ୍ତି ମିଳିଥାଏ, ଯୋଉଟା କି ଆପଣମାନଙ୍କର ଗୋଟେ ହଉଛି ଆପଣଙ୍କର ମହିଳା ଦିବସରେ ଏବଂ ଆଉ ଗୋଟେ ହଉଛି ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣମୀରେ। এই ଦୁଇଟି କିସ୍ତିରେ ଆପଣଙ୍କୁ ଟଙ୍କା ମିଳିଥାଏ। ସରକାର ଯାହାକି ଆପଣଙ୍କୁ 5 କରି 10,000 ଟଙ୍କା ଆପଣଙ୍କୁ ବର୍ଷକୁ ଦେଇଥାନ୍ତି, ଯାହାକି ଆପଣଙ୍କର 5 ବର୍ଷରେ 50,000 ଟଙ୍କା ଆପଣଙ୍କୁ ମିଳିବ। ସରକାର ଏବେ ଆପଣଙ୍କୁ କହିଥିଲେ କି ଆପଣମାନଙ୍କର ଯେଉଁ ସୁଭଦ୍ରା କିସ୍ତି ଆପଣ ଟଙ୍କା ପାଇବାକୁ ଯାଉଛନ୍ତି ପଞ୍ଚମ କିସ୍ତି, ତ ଜୁଲାଇ ମାସ 25 ତାରିଖ ସୁଦ୍ଧା ଆପଣମାନଙ୍କର ଯେଉଁ ଅପଡେଟ୍ ରହିଛି, ଯାହାକି ଆପଣଙ୍କୁ ମୁଁ କହିଦେବି ଦେଖନ୍ତୁ ଅପଡେଟ୍ଟି କି ଆପଣଙ୍କର ଯେଉଁ EKYC ଆପଣଙ୍କର ରହିଛି ଏବଂ ଆପଣଙ୍କ DBD ଲିଙ୍କ ରହିଛି ଏବଂ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି, ତ ସେସବୁ ଜିନିଷକୁ ଆପଣଙ୍କର ଅପଡେଟ୍ କରିବା ପାଇଁ ଏଇଟା କୋଉମାନେ କରିବେ ନା ଯେଉଁମାନଙ୍କର ଚତୁର୍ଥ କିସ୍ତି ପାଇନାହାନ୍ତି ଏବଂ 4ଟି କିସ୍ତି ଯେଉଁ ରହିଛି ସୁଭଦ୍ରା ଯୋଜନାରେ, ତ ସେମାନେ ଏସବୁ ଜିନିଷ କିଛି ପାଇନାହାନ୍ତି ଯଦି, ତାହେଲେ ଆପଣ ଯଦି EKYC କରୁଛନ୍ତି ଏବଂ ଆପଣ DBD ଲିଙ୍କ କରୁଛନ୍ତି କିମ୍ବା ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରୁଛନ୍ତି, ତାହେଲେ ଆପଣମାନେ 5 କିସ୍ତି ପାଇପାରିବେ, ଯାହାକି ପଞ୍ଚମ କିସ୍ତିରେ ଆପଣ ସେସବୁ ଲାଭ ଉଠେଇ ପାରିବେ। ଯଦି ଆପଣମାନେ EKYC ଏବଂ DBD ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନେ ଏସବୁ ଜିନିଷ ପାଇପାରିବେ ନାହିଁ। ଯେଉଁମାନେ ଟୋଟାଲ ଭାବରେ ସେମାନେ ଟଙ୍କା ସେମାନେ ପାଇନାହାନ୍ତି ଏବଂ ଯେଉଁମାନେ ଏଇସବୁ ଜିନିଷ କରିନାହାନ୍ତି, କିନ୍ତୁ ଯେଉଁମାନେ EKYC କରିଛନ୍ତି ଏବଂ ଆଉ ଯେଉଁମାନେ DBD ଲିଙ୍କ କରିଛନ୍ତି ଏବଂ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ସେମାନେ ମଧ୍ୟ କମେଣ୍ଟ କରି କହିଥିଲେ କି ଆମେ ଟଙ୍କା ପାଇବୁ କି ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ସୁଭଦ୍ରା ଯୋଜନାରେ ଯୋଗ୍ୟତା ଭାବରେ ହିତାଧିକାରୀ ଭାବରେ ଯୋଗ୍ୟତା ଥିବ, ତାହେଲେ ଆପଣମାନେ EKYC DBD ଲିଙ୍କ ଏବଂ ମୋବାଇଲ ନମ୍ବର ଯଦି ଆପଣଙ୍କ ସଠିକ ଭାବେ କରେକ୍ସନ ଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ଏଇଟା ହଉଛି ଆପଣମାନଙ୍କର ଗୋଟେ ଅପଡେଟ୍ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁମାନେ ସୁଭଦ୍ରା ଯୋଜନା ସବୁ କିଛି ଅପଡେଟ୍ କରିସାରିଛନ୍ତି ଏବଂ ଆପଣଙ୍କର ସଠିକ ଭାବରେ ସେଟା ଅପଡେଟ୍ ହେଇଛି କି ନାହିଁ ସେଟା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଚାଲନ୍ତୁ ସେଇଟା ଆପଣ କେମିତି ଭାବେ ଚେକ୍ କରିପାରିବେ ସେଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦଉଛି। ଦେଖନ୍ତୁ, ଆପଣମାନେ ଏଠି କ'ଣ କରିବେ ନା ସେଠି ଯେକୌଣସି ବ୍ରାଉଜରକୁ ଯାଇକି ଆପଣମାନେ ସୁଭଦ୍ରା ଯୋଜନା ବୋଲି ଆପଣମାନେ ସର୍ଚ୍ଚ କରିବା ପାଇଁ ପଡିବ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଏଇଟା ଆପଣଙ୍କ ସୁଭଦ୍ରା ଯୋଜନା ପୋର୍ଟାଲ ଆପଣମାନଙ୍କର ଆସିଯାଉଛି ଏବଂ ଏଇଠି ଆପଣଙ୍କର ଯେଉଁ ଆବେଦନ ସ୍ଥିତି ଅଛି ଆପଣଙ୍କର ଦେଖିପାରୁଥିବେ, ଏହି ଆବେଦନ ସ୍ଥିତି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ସେଇଠି ଆପଣଙ୍କର ଆଧାର କାର୍ଡ ନମ୍ବର ସେ ମାଗୁଛି। ଏଇଠି ଆପଣଙ୍କର ନିଜ ନିଜର ଆଧାର କାର୍ଡ ନମ୍ବର ଦେଇଦେବେ ଏବଂ ଆପଣଙ୍କର ଏଇଠି OTP ଅଛି ଲେଖା ଗୋଟେ ଅଛି, ମୁଁ OTP ମାଧ୍ୟମରେ ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣ କରିବା ପାଇଁ ମଧ୍ୟ ସମ୍ମତି ପ୍ରଦାନ କରୁଛି। ଏଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଆଧାର ନମ୍ବର ଥିବ, ତ ସେଇଠି ଆପଣମାନଙ୍କର ଗୋଟେ OTP ଯିବ ଏବଂ OTP ଗଲା ପରେ ଆପଣ ସେ OTP ଦେଇକି ଆପଣଙ୍କର ଲଗ୍ଇନ୍ ଅପସନରେ କ୍ଲିକ୍ କରିକି ଆପଣ ନିଜର ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ଠିକ ଅଛି, ତ ଏଇଟା ଥିଲା ଆପଣମାନେ କେମିତି ଯେଉଁମାନେ ମାନେ ସବୁ ଜିନିଷ ଅପଡେଟ୍ ଅଛି ଆପଣମାନଙ୍କର, ତ ସେମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇଟା ଥିଲା ଆପଣଙ୍କର ଗୋଟେ ବହୁତ ବଡ଼ ଅପଡେଟ୍। କିନ୍ତୁ ମନେ ରଖିଥାନ୍ତୁ, ମାତ୍ର ଆଉ 4 ଦିନ ରହିଲା ଆପଣଙ୍କର ସୁଭଦ୍ରା ଯୋଜନା ଅପଡେଟ୍ କରିବା ପାଇଁ। ଆପଣ ଯଦି ଏତେ ଯଦି ଆପଣମାନେ ଯଦି ଅପଡେଟ୍ କିଛି କରିନାହାନ୍ତି, ତ ଯଥାଶୀଘ୍ର ଯାଇକି ଆପଣଙ୍କ ନିକଟସ୍ଥ CSC କେନ୍ଦ୍ର ଯେଉଁ ଅଛି ବା ଜନସେବା କେନ୍ଦ୍ର ଅଛି, ତ ସେଠି ଯାଇକି ଆପଣମାନେ ନିଜ ଅପଡେଟ୍ ଜାଣିପାରିବେ, ଯାହାକି ଆପଣଙ୍କ KYC ହଉ, DBD ଲିଙ୍କ ହଉ କିମ୍ବା ଫେସ୍ KYC ଯାହା ବି ଆପଣଙ୍କୁ ସେ KYC ମାଗୁଛି ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଆପଣ ସେସବୁ ଜିନିଷ କରିପାରିବେ। ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଶା କରିବି କି ଆପଣଙ୍କୁ এই ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦେବେ। ଆମେ ଯାହା ବି କିଛି ନୂଆ ନୂଆ ଇନଫର୍ମେସନ ଭିଡ଼ିଓ ପକାଉଛୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ।